ପିଲାମାନେ, ତୁମେମାନେ କେମିତି ଅଛ? ମୁଁ ଗାୟତ୍ରୀ ରାଉତ ଓଏସ୍ଏନ୍ ସିଆଇଡ଼କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ଟିକେ ଜଙ୍ଗଲ ଆଡ଼ୁ ବୁଲି ଆସିବା। ମୋ କହିବାର ଅର୍ଥ, ଆସ ଆଜି ଆମେ କେତେକ ପଶୁ ବିଷୟରେ ଜାଣିବା। ଆସ ପିଲାମାନେ, ପ୍ରଥମେ ଆମେ ହାତୀ ବିଷୟରେ ଜାଣିବା। ହାତୀ ତ ତୁମେମାନେ ସମସ୍ତେ ଦେଖିଥିବ। ହାତୀ ହେଉଛି ଏକ ବିରାଟ ପଶୁ। ହାତୀ ଜଙ୍ଗଲରେ ରହିଥାଏ। ପୃଥିବୀର ସବୁଠାରୁ ଶକ୍ତିଶାଳୀ ପଶୁ ହେଉଛି ହାତୀ। ହାତୀ ଏକ ଶାନ୍ତ ଜନ୍ତୁ, କିନ୍ତୁ ଆକ୍ରମଣ କରିଲେ ସେ ଅତି ଭୟଙ୍କର ହୋଇଯାଏ। ହାତୀକୁ ଇଂଲିଶରେ କ'ଣ କୁହନ୍ତି? ହାତୀକୁ ଇଂଲିଶରେ ଏଲିଫ୍ୟାଣ୍ଟ କୁହନ୍ତି। ଆସ ପିଲାମାନେ, ବର୍ତ୍ତମାନ ଆମେ ବାଘ ବିଷୟରେ ଜାଣିବା। ବାଘ ହେଉଛି ଆମର ଜାତୀୟ ପଶୁ। ବାଘ କେଉଁଠାରେ ରୁହେ? ବାଘ ଜଙ୍ଗଲରେ ରୁହେ। ନନ୍ଦନକାନନ ବୁଲିଗଲେ ତୁମେମାନେ ନିହାତି ବାଘକୁ ଦେଖିବ। ବାଘ ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ, କାହିଁକି ନା ବାଘ ଛୁଆ ଜନ୍ମ କରିପାରେ, ସେଥିପାଇଁ ତାକୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ବାଘକୁ ଇଂଲିଶ କ'ଣ କୁହନ୍ତି? ଟାଇଗର କୁହନ୍ତି। ବର୍ତ୍ତମାନ ଆସ ପିଲାମାନେ, ପଢ଼ିବା ଗୟଳ ବିଷୟରେ। ଗୟଳ ଜଙ୍ଗଲରେ ରହିଥାଏ। ଗୟଳ ମଧ୍ୟ ଏକ ବୃହତ୍ତକାର ପଶୁ। ତା ଉପରେ ଆମେ ଯଦି ଆକ୍ରମଣ କରିବା, ତେବେ ସେ ଭୟଙ୍କର ହୋଇ ଉଠିବ। କୌଣସି ପଶୁ ପକ୍ଷୀଙ୍କ ଉପରେ ଆକ୍ରମଣ କରିବା ଅନୁଚିତ ଅଟେ। ତୁମେମାନେ କେବେ ବି କୌଣସି ପଶୁ ପକ୍ଷୀଙ୍କ ଉପରକୁ ଆକ୍ରମଣ କରିବ ନାହିଁ। ଏବେ ପିଲାମାନେ, ଆମେ ହେଟା ବିଷୟରେ ପଢ଼ିବା। ହେଟା ହେଉଛି ଏକ ବନ୍ୟ ପ୍ରାଣୀ ଅଟେ। ହେଟା ଗଛ ଚଢ଼ିପାରେ। ହେଟା ଉପରେ ବି ଆମେ ଆକ୍ରମଣ କଲେ ସେ ଭୟଙ୍କର ହୋଇ ଉଠେ। ହେଟା ହେଉଛି ଏକ ବିପଦଜନକ ପଶୁ, ତେଣୁ ଆମେ ହେଟାକୁ ମଧ୍ୟ ଆକ୍ରମଣ କରିବା ନାହିଁ। ଏବେ ଆସ ପିଲାମାନେ, ଜାଣିବା ହରିଣ ବିଷୟରେ। ହରିଣ ତୁମେମାନେ ଦେଖିଥିବ ନନ୍ଦନକାନନରେ। ହରିଣ ହେଉଛି ଏକ ତୃଣଭୋଜୀ ପ୍ରାଣୀ। ତୁମମାନଙ୍କର ଯେପରି ଘର ଅଛି, ସେପରି ହରିଣମାନଙ୍କର ବି ଘର ଅଛି। ହରିଣମାନଙ୍କର ଘର କୋଉଠି ତୁମେମାନେ ଜାଣିଛ କି? ହରିଣମାନଙ୍କର ଘର ହେଉଛି ତାଙ୍କ ଜଙ୍ଗଲରେ। ହରିଣକୁ ଇଂଲିଶରେ କ'ଣ କୁହନ୍ତି? ଡିଅର। ଏବେ ଆସ ପିଲାମାନେ, ପଢ଼ିବା ଭାଲୁ ବିଷୟରେ। ଭାଲୁ ଏକ ଜଙ୍ଗଲୀ ପଶୁ। ଭାଲୁର ଆକାର ବହୁତ ବଡ଼। ଭାଲୁ ପାଣିରେ ବି ପହଁରି ପାରେ। ଭାଲୁକୁ ଇଂଲିଶରେ କ'ଣ କୁହନ୍ତି? ଭାଲୁକୁ ଇଂଲିଶରେ ବିୟର କୁହନ୍ତି। ଆସ ପିଲାମାନେ, ଏବେ ଆମେ ଜାଣିବା ମାଙ୍କଡ଼ ବିଷୟରେ। ମାଙ୍କଡ଼କୁ ତ ତୁମେ ସମସ୍ତେ ଜାଣିଥିବ। ମାଙ୍କଡ଼ ହେଉଛି ଏକ ବନ୍ୟ ପ୍ରାଣୀ। ମାଙ୍କଡ଼ ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ ଡେଇଁପାରେ ଅତି ସହଜରେ। ମାଙ୍କଡ଼ ଗଛର ଡାଳ ପାଖରୁ ଫଳ ଫୁଲ ପର୍ଯ୍ୟନ୍ତ ସବୁ କିଛି ଖାଇଥାଏ। ମାଙ୍କଡ଼କୁ ଇଂଲିଶରେ କୁହନ୍ତି ମଙ୍କି। ଏବେ ଆସ ଆମେ ପଢ଼ିବା ଠେକୁଆ ବିଷୟରେ। ଠେକୁଆ ତୁମେମାନେ ଜାଣିଥିବ। ଠେକୁଆ ହେଉଛି ଏକ ଘରୋଇ ପଶୁ ଏବଂ ବନ୍ୟ ପ୍ରାଣୀ। ଠେକୁଆକୁ କଅଁଳା ଘାସ ଓ ଗାଜର ଖାଇବାକୁ ଅଧିକ ଭଲ ପାଇଥାଏ। ଠେକୁଆ ଠେକୁଆର ଗତି ଅତି ଦ୍ରୁତ ଗତି ଏବଂ ଠେକୁଆକୁ ଇଂଲିଶରେ ରାବିଟ୍ କୁହାଯାଏ। ପିଲାମାନେ, ତୁମେମାନେ ଏଇ କ୍ଲାସଟିକୁ ଧ୍ୟାନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଆଶା କରୁଛି ତୁମେମାନେ ଏଇ କ୍ଲାସଟିକୁ ଭଲ ଭାବରେ ବୁଝିପାରିଥିବ।